जय जगन्नाथ जय श्रीमन्नारायण। ଏବେ ବର୍ତ୍ତମାନେ ଯେପରି ଚାଲିଛି ବିବାହ ସଂସ୍କାର ଶାସ୍ତ୍ରରେ ମତ କ'ଣ? କେଉଁ ମାସରେ ବିବାହ କଲେ କନ୍ୟା ସୌଭାଗ୍ୟବତୀ ଧନଧାନ୍ୟବତୀ ହୋଇଥାଏ, ଆଉ କେଉଁ ମାସରେ ବିବାହ କଲେ କନ୍ୟା ଶୀଘ୍ର ବୈଧବ୍ୟତା ଶୀଘ୍ର ବିଧବାକୁ ପ୍ରାପ୍ତ ହୋଇଥାଏ। ତ ଆପଣମାନେ ଜାଣନ୍ତୁ, ମାଘ ଫାଲ୍ଗୁନ ବୈଶାଖେ यद्यूढा मार्गशीर्षके ज्येष्ठे आषाढके चैव शुभगा वित्तसंयुता। अर्थात माघ फाल्गुन वैशाख मार्गशीर्ष ज्येष्ठ आषाढ़ मासे च विवाहो यदि भवेत् तर्हि कन्या सौभाग्यवती धनधान्यवती च भवति। जदि एई कहुଯାଇଥିବା ମାସରେ ଯଦି ବିବାହ ସଂସ୍କାର ହୋଇଥାଏ, ତାହେଲେ କନ୍ୟା କ'ଣ ହୋଇଥାଏ ନା ସୌଭାଗ୍ୟବତୀ ହୋଇଥାଏ ଆଉ ଧନଧାନ୍ୟବତୀ ହୋଇଥାଏ। ଏହା ହେଉଛି ଶାସ୍ତ୍ରର ପ୍ରମାଣ। ଏଇ ମାସରେ ବିବାହ କଲେ ଏଇଆ ଫଳ ମିଳିଥାଏ। ଆପଣମାନେ ଜାଣନ୍ତୁ ଆଉ ଏହାକୁ ନିଶ୍ଚିତ ପାଳନ କରନ୍ତୁ। ଶାସ୍ତ୍ର ହେଉଛି ଆମର ଧର୍ମ। ଜୟ ଜଗନ୍ନାଥ, ଜୟ ଶ୍ରୀମନ୍ନାରାୟଣ, ହର ହର ମହାଦେବ।